ଫେଲ୍ ମାରିଛି ବସୁଧା ଯୋଜନା। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ପ୍ରଶାସନ। ଶୋଷ ମେଣ୍ଟାଇ ପାରୁନାହିଁ ଓଭରହେଡ୍ ପାଣି ଟାଙ୍କି। ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ପରିସରରେ ଗଭୀର ନଳକୂପ ଓ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ସାରି ପ୍ରକଳ୍ପ କାର୍ଯ୍ୟକାରୀ ହୋଇସାରିଥିଲେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଆଗରପଡ଼ା ବଜାର, ବିଟିପୁର, ହଳଦୀ ପହଣି, ବଙ୍ଗାଳୀ ସାହି, ହଜାରୀ ସାହି, ସେଠି ସାହି, ଗଡ଼ ସାହିର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି। ଖରା ଦିନର ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ପାଣି ମୁନ୍ଦେ ପାଉନୁ, ପୁଣି ଏଠୁ ଯିମୁ, ପୁଣି ଖଣ୍ଡେ ବାଟ ଯିମୁ, ଖଣ୍ଡେ ପାଣି ମୁନ୍ଦେ ଆଣିମୁ। ପାଣି ତ ଛାଡ଼ିଲେ ପାଣି ଦେଉନାହାନ୍ତି, ଆମେ ନେଖିକି ଦେଇଦେଇକି ଆମେ ଉଠେଇଦେବା, ପାଣି ପାଇପ୍ ଫାଇପ୍ ଉଠେଇଦେବା, ସେ ନେଇକି ପଳେଇଲେ ଏରଣ ତ ଟାଙ୍କି ବସିଲେ ପାଣି ଆସୁନି, ଆମର ବସେଇକି ଲାଭ କ'ଣ? ତୁମର ଏଡ଼ା ଉଠେଇ ନେଇଛ ଯେ ଆମେ ପାଇପାରିଲୁନି କିଛି ଉପକୃତ। ଯେଉଁମାନେ ଆମର ପଞ୍ଚାୟତରେ ଅଭିଯୋଗ କରିମୁ ସେମାନେ ବି ଶୁଣୁନାହାନ୍ତି, ହଁ ଆସିବ ପାଣି, ଆମେ ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଯାଇ ପହଞ୍ଚି ପାରିବୁ କି? ପହଞ୍ଚି ପାରିବୁନି, ତେଣୁକରି ଆମେ ଆଉ କାହାକୁ କ'ଣ କହିପାରିବୁ? ଚୁପଚାପ ରହିବା କଥା ଆମ ଘରେ। ଗୋଟିଏ ପଟେ ପାନୀୟ ଜଳ ଯୋଗାଣକୁ ନେଇ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତ ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଭୂତଳ ଜଳସ୍ତର କମିଯାଇଥିବାରୁ ନଳକୂପରୁ ପାଣି ନ ବାହାରିବା ସମସ୍ୟା ଦେଖାଦେଇଛି, ତେଣୁ ପଞ୍ଚାୟତ ବାସିନ୍ଦା ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଟୋଟାଲ ଆସିନି, ଥରେ ଆସିଛି ଗୁଳିଆ ପାଣି ମୁନ୍ଦେ ମୁନ୍ଦେ ଆସିଛି, ଜଷ୍ଟ ଦୁଇ ତିନି ମିନିଟ୍ ଆସିଛି, ବନ୍ଦ ହୋଇଯାଇଛି। ତାପରେ ମୁଁ ଯେତେ ଥର କହିଛି ସେଇ ତାଙ୍କର ଡିପାର୍ଟମେଣ୍ଟ ଲୋକଙ୍କୁ, ହଁ ଏଇ ଆସିବ, ପ୍ରେସର ହେଉନି ଆସିବ, ଏଇରକମ କହି କହି ଆମକୁ ଚାଲିଲେ। ଏଠି ଥରେ ପାଇପ୍ ଫାଟିଗଲା, ତାଙ୍କୁ ଦୁଇ ତିନି ଥର କହିନି, ଲାଷ୍ଟକୁ ହଜାର ଟଙ୍କା ଏଇ ଲୋକ ସବୁ ଚାନ୍ଦା କରିକି ଦେଇଛନ୍ତି, ଏଇ ପାଇପ୍ଟା ସେ ଜଏଣ୍ଟ କରିଛନ୍ତି, ଯେଉଁଠି ପାର ସେଇଠି ପାଇପ୍ ଲାଇନ୍ ଦେଇଦେଇଛନ୍ତି, ତାଙ୍କର ଠିକ୍ ଠିକଣା ନାହିଁ। ପାଣି ପାଇବେ ନ ପାଇବେ ସେ ସରପଞ୍ଚ କିଏ ୱାର୍ଡ ମେମ୍ବର କିଏ କେହି ବୁଝିବା ଶକ୍ତି କାର ନାହିଁ, କେହି ବୁଝିବାକୁ ପ୍ରସ୍ତୁତ ବି ନାହାନ୍ତି, ସମସ୍ତେ ଏଠି ମୁକ ଅବସ୍ଥାରେ ରହିଛନ୍ତି। ନାହିଁ ନାହିଁରେ ବିଟିପୁର ପଞ୍ଚାୟତରେ ବର୍ତ୍ତମାନ ଚାଲିଲା, ଲୋକମାନେ ସଚେତନ ହେବେ, ତା'ପରେ ଆସ୍ତେ ଆସ୍ତେ ଯେ ପାଣି ପାଇଁ ସରକାରଙ୍କ ପାଖରେ କିଏ ଷ୍ଟ୍ରାଇକ୍ କରିବ କିଏ ବସିବେ, ତା'ପରେ ପ୍ରତିବାର ନିଶ୍ଚିତ ଭାବରେ ତିଆରି ହେବ। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ପ୍ରକଳ୍ପ ମଣିଷକୃତ ଅବ୍ୟବସ୍ଥା ଯୋଗୁଁ ଅଚଳ ହୋଇପଡ଼ିଥିଲା ବେଳେ ପ୍ରଶାସନ ସେହି ପ୍ରକଳ୍ପକୁ ଚାଲୁ କରିବାର ଆନ୍ତରିକତା ନ ଦେଖାଇ ନିକଟରେ ପୁଣି ଏକ ନୂତନ ପ୍ରକଳ୍ପ ନିର୍ମାଣ କରିବା କେତେ ଯଥାର୍ଥ ତାହା ତଦନ୍ତ ସାପେକ୍ଷ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।